କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ ଖଲର୍ଦ୍ଧା ପଞ୍ଚାୟତ ଦେବୀ ନଦୀରେ ବନ୍ୟା ଆସିଲେ ଆଖପାଖ ବହୁ ଅଞ୍ଚଳ ତଥା କୋରକୋରା ପଞ୍ଚାୟତ ଉଷୁମା ନାହାଳପୁର ହରିଅନ୍ତା ଗୋବିନ୍ଦପୁର ପଞ୍ଚାୟତର ହଜାର ହଜାର ଲୋକେ ପ୍ରଭାବିତ ହୋଇଥାନ୍ତି। ଏନେଇ ଖଲର୍ଦ୍ଧା ଗ୍ରାମବାସୀ ସରକାରଙ୍କ ପାଖରେ ବାରମ୍ବାର ନଦୀବନ୍ଧ ସୁରକ୍ଷା ପାଇଁ ଦାବି କରିବାରୁ ସରକାର ଚଳିତ ବର୍ଷ ଫେବୃଆରୀ ମାସରେ 9,28,72,000 ଟଙ୍କା ବ୍ୟୟରେ ନଦୀବନ୍ଧ ସ୍ପର୍ ଦିଆଯାଇ କାମ କରାଯାଉଛି, କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ପଥରବନ୍ଧ କାମ ଅତି ନିମ୍ନମାନରେ ହୋଇଛି। ନଦୀବନ୍ଧ ସୁରକ୍ଷା ନାମରେ ବହୁ ପୁରୁଣା ମାଟିବନ୍ଧ ଖୋଳି ଅନ୍ୟତ୍ର ପକାଉଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ପରେ ଏନେଇ ସ୍ଥାନୀୟ ଆର୍ଆଇଙ୍କୁ ଜଣାଇଥିଲେ। ଏହାପରେ ଆମ ପ୍ରତିନିଧି ଆର୍ଆଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଆର୍ଆଇ ମହୋଦୟ କହିଥିଲେ ତଦନ୍ତ କରି ତହସିଲଦାରଙ୍କୁ ରିପୋର୍ଟ ଦେଇଛନ୍ତି। ସରକାର ନଦୀବନ୍ଧ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଏଭଳି ନିମ୍ନମାନର କାର୍ଯ୍ୟ କରାଯାଏ ତେବେ ନଦୀବନ୍ଧ ସୁରକ୍ଷା ହେବ କେମିତି? ଗ୍ରାମବାସୀଙ୍କ କହିବା କଥା ଆଗାମୀ ଦିନରେ ଯଦି ପ୍ରଶାସନ ଯଥାଶୀଘ୍ର ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତେବେ ଗ୍ରାମବାସୀଙ୍କ ଦ୍ୱାରା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯେଉଁଟା ଦିଅନ୍ତୁ ଆଉ ସମସ୍ୟା ଉପରେ କୁହନ୍ତୁ। ସାର୍ ମନୋଜ କୁମାର ବେହେରା, ସମସ୍ୟା ହେଉଛି ସାର୍ ଏଇଟା ପୁରୁଣା ବନ୍ଧ, ଆମର 100 ବର୍ଷର ବନ୍ଧ, ଆଉ ଆଜ୍ଞା ଏଠି ଆମର 50 ଖଣ୍ଡ ମୌଜା ଲାଗି ରହିଛି ସାଙ୍ଗରେ, ହେଲା। ଆଉ ଏ 100 ବର୍ଷର ବନ୍ଧକୁ ସେମାନେ କାଟିକି ଆଜି ସେ ନଈ ଭିତରେ ବନ୍ଧ ପକାଇଲା ଭିତରେ, ଆମ ଛୁଆ ଅବଜର୍ଭେସନ୍ କଲା ଭିତରେ ସେମାନେ ଆସିକି ବିରୋଧ କରୁଛନ୍ତି। ଆମେ ଏଥିରେ ମାଟି ଇଏ କରୁଛୁ, ଆର୍ଆଇକି ପଚାରିଲା ଯେହେତୁ ସେମାନେ ଆର୍ଆଇକି ଆସିଲାଠୁ ଆର୍ଆଇ ଏଠି କହିକି ମୋତେ କିଛି ଇନଫର୍ମ ଦେଇନାହାନ୍ତି, ଭଲ ମନ୍ଦ କରିନାହାନ୍ତି। ଆମ ସରପଞ୍ଚକୁ ଜଣାଇଲୁ, ଗ୍ରାମବାସୀକି ଜଣାଇଲୁ, ଭଲ ମନ୍ଦ କଲୁ, ଯେହେତୁ ସିଏ ଆମର କିଛି ଏପର୍ଯ୍ୟନ୍ତ ଇଏ କରିନାହାନ୍ତି। ଆମ ଗ୍ରାମବାସୀମାନେ ଆମେ ଏଠି ଆସି ସହଯୋଗତା ହେଇଛୁ। ଏଠି ଆଜ୍ଞା ଏଇଟା ଗୋଟେ ନଈ ବନ୍ଦର, ଏଇଟା ଦେଖନ୍ତୁ ଆଜ୍ଞା ନଈ ଦେଖାଯାଉଛି, ସମୁଦ୍ର କୂଳ ଦେଖାଯାଉଛି। ଏଠି ଏଠି ଶହ ଶହ ଗ୍ରାମବାସୀ ଅଛି, ଏଠି ଯଦି ଭାଙ୍ଗିଗଲା ଆମର ଆଜ୍ଞା ପୁରୀ ବଡ଼ଦାଣ୍ଡରେ ପାଣି ଲାଗିବ। ଆଜ୍ଞା ଆମେ ସେଥିପାଇଁ କହୁଛୁ, ସରକାରକୁ ଅନୁରୋଧ କରୁଛୁ ଯେ ଆର ଗୋଟେ ପ୍ରତିକାର କ'ଣ କରନ୍ତୁ। କଟକ ଜିଲ୍ଲା କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।